हेलो चिल्ड्रेन, बर्तन आम क्लास 7 लेसन 2 रो द जैकल एंड द रोस्टर विषय पढ़ा। कौन अच्छे ए विषय आसटे जानवा। गंजा एवं श्रृगा चालाक थिले मध्ये जणे अन्य जन को बोका बनई पारुथले, किंतु शेषे गंजाटी जीतिला एवं निजर जीवन फेरी पाइथिला। गंजाटी बड़ एवं सुंदर थिला। से प्रतिदिन सकाळु भोर उठी एक उच्च स्थान रे बसुथला एवं से गीत गाउथला। से निजे मध्ये जानिथला जे तार स्वर सही अंचल रे रहुथवा अन्य समस्त गंजा मानंग ठारु उत्तम थिला। तथापि से तार गीत को आहुरि भल करिवाकु चाहुथला, किंतु से एथि पई कोन करिवो से जानि पारनथला। थरे श्रृगाळ कोन करिछि ताकु प्रतिदिन गीत गाइबार से देखिला। से ताकु धरियाकु चाहिला, मात्र गंजाटी निज आखिरे खोला रखी गीत गाउथवरो एहा संभव नथिला। तेणु श्रृगाळ योजना करी गंजा पाखकु गला एवं ताकु प्रशंसा करी कहिला जे से जदि आखि बंद करी गीत गाइबो तेबे तार गीत आउरी मधुर होइपारिबो। गंजाटी श्रृगाळ कथाकु विश्वास करी आखि बंद करी उच्च स्वरें गीत गाइला। हेला कि तापरे सेही समय रे श्रृगाळटी हठात गंजार बेक को धरी दौड़ियाकु लागिला। गंजार मालिक तांकर पत्नी एवं पुत्र एवं पड़ोसी माने गंजा को बचाइबा पई श्रृगाळ पछरे गड़ाइले, किंतु श्रृगाळटी पछरे दौड़ीथिया लोकमानंक ठारो बहुत आगरे थिला। गंजा एसबुरे तिळे मात्र विचलित नहि श्रृगाळ को कहिला जे हे श्रृगाळ, सांग पाई बहुत खुशी, से निजे न चल भी चलुची एवं निजे न उड़ी मध्य उड़ी पारुची। एही अनुभव ताकु बहुत आनंद देउची। से मध्य कहिला जे तार मालिक बहुत कृपण थिले, ताकु केबे किछि खाइया को दौ नथिले, तेणु से श्रृगाळ सह बहुत खुशी रे अछि। एसबु कहि से श्रृगाळ को कहिला जे काहेकि आम पछरे आसुथवा लोकमानन को एहा कहि दउ ना। श्रृगाळटी गंजार एपरी कथारे खुशी होइगला। जेतेबेले से तार पाटी खोलिला किछि कहिया पई गंजाटी तुरंत एक गच्छ उपरकु उड़ीगला एवं खुशीरे गीत गाइला। गंजा एवं श्रृगाळ दुहे निज निजर भूल अनुभव करि सारिथिले एवं सेथिर शिक्षा मध्ये पाइ सारिथिले। निजर चतुरता पई गंजाटी निजर जीवन रक्षा पाइला एवं निजर प्रशंसारे विहोळ होइ निजर बुद्धि हरै श्रृगाळ निज खाद्य को हरै बसिला। वर्तमान तार क्वेश्चन आंसर करिया। कौन अच्छे क्वेश्चन नंबर 1 रे हु आर देयर इन द स्टोरी, ए स्टोरी रे किए किए अछंती। ना एट फर्स्ट पार्ट स्टोरी रो किए किए अछंती। ए रूस्टर एंड जैकल आर देयर इन दिस पार्ट ऑफ द स्टोरी। तार क्वेश्चन कौन अच्छे ना हु आर देयर इन द स्टोरी, ए स्टोरी रे किए किए अछंती। ना आंसर हम ए रूस्टर एंड जैकल आर देयर इन दिस पार्ट ऑफ द स्टोरी। किए श्रृगाळ एवं गंजा ए दुज पाराग्राफ 1 स्टोरी रे अछंती। तापरे देखिया क्वेश्चन नंबर 2 व्हाट वाज द रोस्टर लाइक। तार आंसर कौन हम ना द रोस्टर वाज वेरी बिग एंड हैंडसम, इट लुक लाइक ए किंग विथ इट्स ब्यूटिफुल रेड क्राउन। गंजाटी केमतिया थिला, से बड़ एवं भारी सुंदर देखा जाउथला, से गोटे राजा भली देखा जाउथला। तापर देखिया क्वेश्चन नंबर 3 व्हाट डिड इट डू इयरली इन द मॉर्निंग, सबुदिन सकाळ से कोन करथला। तार आंसर हो ना इट यूज टू सिट ऑन ए हाई प्लेस एंड सिंग नॉन स्टॉप। कुकु डुडुल डु वेरी इयरली इन द मॉर्निंग, से सकाळे कोन करथला ना गोटे उच्च जगह को जाई बसुथला एवं सेठारे
ସେ ଗୀତ ଗାଉଥିଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ହ୍ୱାଟ୍ ଡିଡ୍ ଇଟ୍ ନାଓ। ତାପରେ ତାର ଆନ୍ସର୍ କ'ଣ ଅଛି ନା, ଇଟ୍ ନ୍ୟୁ ଦେଟ୍ ଇଟ୍ସ ସଙ୍ଗ୍ ୱାଜ୍ ମଚ୍ ବେଟର୍ ଦେନ୍ ଦେଟ୍ ଅଫ୍ ଦ ଅଦର୍ ରୁଷ୍ଟର୍ ଇନ୍ ଇଟ୍ସ ଲୋକାଲିଟି। ସେ ପାଖାପାଖିରେ ଆଉ ଯେଉଁ ସବୁ ଗଞ୍ଜା ଥାନ୍ତି ତାଙ୍କର ସ୍ୱର ଠାରୁ ଏହାର ସ୍ୱର ବହୁତ ଭଲ ଥିଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଇଜ୍ ଇଟ୍ ଟ୍ରୁ ଦେଟ୍ ଦ ରୁଷ୍ଟର୍ ସଙ୍ଗ୍ ୱାଜ୍ ବେଟର୍ ଦେନ୍ ଦ ସଙ୍ଗ୍ ଅଫ୍ ଅଦର୍ ରୁଷ୍ଟର୍। ଏହା ସତ୍ୟ କି ଅନ୍ୟ ଗଞ୍ଜାଙ୍କ ଠାରୁ ଏହି ଗଞ୍ଜାର ସ୍ୱର ସୁନ୍ଦର ଥିଲା କି? ତାର ଆନ୍ସର୍ ହେବ କ'ଣ ନା, ୟେସ୍ ଇଟ୍ ଇଜ୍ ଟ୍ରୁ ଦେଟ୍ ଦ ରୁଷ୍ଟର୍ ସଙ୍ଗ୍ ୱାଜ୍ ବେଟର୍ ଦେନ୍ ଦ ସଙ୍ଗ୍ ଅଫ୍ ଅଦର୍ ରୁଷ୍ଟର୍। ହଁ, ଏହା ସତ୍ୟ ଥିଲା, ଅନ୍ୟ ଗଞ୍ଜାଙ୍କ ଠାରୁ ଏହାର ସ୍ୱର ସୁନ୍ଦର ଥିଲା। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି ନା, ହ୍ୱାଟ୍ ଡିଡ୍ ଇଟ୍ ୱାଣ୍ଟ ଇଟ୍ସ ସଙ୍ଗ୍ ଟୁ ବି। ତାର ଆନ୍ସର୍ କ'ଣ ଅଛି ନା, ଦ ରୁଷ୍ଟର୍ ୱାଣ୍ଟେଡ୍ ଇଟ୍ସ ସଙ୍ଗ୍ ଟୁ ବି ବେଟର୍ ଲାଉଡର୍ ଆଣ୍ଡ କ୍ଲିଅର୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଅଛି ନା, ଡିଡ୍ ଇଟ୍ ନାଓ ହାଉ ଡୁ। ତାପରେ କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଅଛି ନା, ଡିଡ୍ ଇଟ୍ ନାଓ ହାଉ ଟୁ ଡୁ ଦିସ୍। ତାର ଆନ୍ସର୍ ଅଛି କ'ଣ ନା, ନୋ ଦ ରୁଷ୍ଟର୍ ଡିଡ୍ ନଟ୍ ନାଓ ହାଉ ଟୁ ଡୁ ଦିସ୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8ରେ କିଏ ଆସିଲା ନା, ଜାକେଲ ଶୃଗାଳ। ତାର କ୍ୱେଶ୍ଚିନ୍ ଅଛି, ଦି ଜାକେଲ ଥଟ୍ ଦ ରୁଷ୍ଟର୍ ଉଡ୍ ଫ୍ଲାଏ ଆୱେ ଇଫ୍ ଇଟ୍ ଟ୍ରାଏ ଟୁ କ୍ୟାଚ୍ ଇଟ୍, ହ୍ୱାଏ। ତାର ଆନ୍ସର୍ ହେବ କ'ଣ ନା, ଦ ଜାକେଲ ଥଟ୍ ଦେଟ୍ ଦ ରୁଷ୍ଟର୍ ଉଡ୍ ଫ୍ଲାଏ ଆୱେ ଇଫ୍ ହି ଟ୍ରାଏ ଟୁ କ୍ୟାଚ୍ ହିମ୍ ବିକଜ୍ ସିମିଲାର ଇନ୍ସିଡେଣ୍ଟ ହେଡ୍ ହାପେନ୍ ୱିଥ୍ ହିମ୍ ୟାର୍ଲିୟର୍। ଦ ଜାକେଲ ଟ୍ରାଏ ଟୁ କ୍ୟାଚ୍ ଏ ରୁଷ୍ଟର୍ ୱାନ୍ ଡେ ବଟ୍ ଇଟ୍ ଫ୍ଲ୍ୟୁ ଅପ୍ ଟୁ ଏ ଟ୍ରି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି ନା, ଡିଡ୍ ଦ ଜାକେଲ ହ୍ୟାଭ୍ ସିମିଲାର ଏକ୍ସପିରିଏନ୍ସ ବିଫୋର୍। ତାପରେ ଆନ୍ସର୍ ରହିଛି କ'ଣ ନା, ୟେସ୍ ଦ ଜାକେଲ ହେଡ୍ ସିମିଲାର ଏକ୍ସପିରିଏନ୍ସ ବିଫୋର୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି ନା, ହ୍ୱାଟ୍ ଡିଡ୍ ଦ ଜାକେଲ ସଜେଷ୍ଟ ଦ ରୁଷ୍ଟର୍ ଟୁ ମେକ୍ ଇଟ୍ ସଙ୍ଗ୍ ବେଟର୍। ତାପରେ ତାର ଆନ୍ସର୍ ହେଉଛି ନା, ଟୁ ମେକ୍ ଦ ରୁଷ୍ଟର୍ ସଙ୍ଗ୍ ବେଟର୍ ଦ ଜାକେଲ ସଜେଷ୍ଟ ଇଟ୍ ଟୁ ସିଂ କ୍ଲୋଜିଂ ଇଟ୍ସ ଆଇଜ୍। ଶୃଗାଳ କ'ଣ କହିଲା ସେତେବେଳେ ନା, ତୁମେ ଆଖି ବନ୍ଦ କରି ଗୀତ ଗାଇଲେ ଆହୁରି ବହୁତ ସୁନ୍ଦର ଗୀତ ଗାଇବ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ହ୍ୱାଇ ଡିଡ୍ ଦ ଜାକେଲ କଲ୍ ଦ ରୁଷ୍ଟର୍ ଗ୍ରେଟ୍ ହ୍ୟାଣ୍ଡସମ୍। ଜାକେଲ କାହିଁକି ତାକୁ ହ୍ୟାଣ୍ଡସମ୍ ବୋଲି କହିଲା? ଦେଖିବା ତାର ଆନ୍ସର୍ କ'ଣ ଅଛି ନା, ଦ ଜାକେଲ କଲ୍ ଦ ରୁଷ୍ଟର୍ ଗ୍ରେଟ୍ ହ୍ୟାଣ୍ଡସମ୍ ଆଣ୍ଡ କିଙ୍ଗ୍ ଲାଇକ୍ ବିକଜ୍ ଇଟ୍ ୱାଣ୍ଟେଡ୍ ଟୁ ପରସ୍ୟୁଡ୍ ଦ ରୁଷ୍ଟର୍ ଟୁ କ୍ଲୋଜ୍ ଦ ଆଇଜ୍ ସଚ୍ ଦେଟ୍ ଦ ଜାକେଲ୍ କ୍ୟାନ୍ କ୍ୟାଚ୍ ଦ ରୁଷ୍ଟର୍। ସେ ଯଦି ଆଖି ବନ୍ଦ କରେ ତାକୁ ଧରିବା ପାଇଁ ସୁବିଧା ହେବ, ସେଇଥିପାଇଁ ତାକୁ ଭାରି ହ୍ୟାଣ୍ଡସମ୍ ବିୟୁଟିଫୁଲ୍ ବୋଲି କହୁଥିଲା। ତାପରେ ଦେଖ ପିଲେ, ବର୍ତ୍ତମାନ ସେନ୍ସ ଗ୍ରୁପ୍ ପାରାଗ୍ରାଫ 2ର କ୍ୱେଶ୍ଚିନ୍ ଆନ୍ସର୍ କରିବା। କ'ଣ ଅଛି ନା କ୍ୱେଶ୍ଚିନ୍ରେ, ନମ୍ବର 1 ଅଛି ନା, ଡିଡ୍ ଦ ରୋଷ୍ଟର୍ ସିଂ କ୍ଲୋଜିଂ ଇଟ୍ସ ଆଇଜ୍। ତାପରେ ତାର ଆନ୍ସର୍ ରହୁଛି କ'ଣ ନା, ୟେସ୍ ଦ ରୋଷ୍ଟର୍ ସଂ କ୍ଲୋଜିଂ ଇଟ୍ସ ଆଇଜ୍। ଉତ୍ତର ହେଉଛି କ'ଣ, ସେ ଆଖି ବନ୍ଦ କରି ସେ ଗୀତ ଗାଉଥିଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା, ହ୍ୱାଟ୍ ଡିଡ୍ ଦ ଜ୍ୟାକେଲ୍ ଡୁ, ଶୃଗାଳ ତାପରେ କ'ଣ କଲା? ତାର ଆନ୍ସର୍ ହେବ ନା, ଦ ଜ୍ୟାକେଲ୍ ସଡ଼େନ୍ଲି କଟ୍ ଦ ରୁଷ୍ଟର୍ ବାଇ ଇଟ୍ସ ନେକ୍ ଆଣ୍ଡ ରନ୍ ଆୱେ। ସେ ଯେତେବେଳେ ଆଖି ବନ୍ଦ କଲା, ସଙ୍ଗେ ସଙ୍ଗେ ଶୃଗାଳଟି ତା ବେକକୁ କାମୁଡ଼ି ଧରିଲା ଏବଂ ଦୌଡ଼ି ପଳାଇଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି ନା, ହୁ ରନ୍ ଆଫ୍ଟର୍ ଦ ଜ୍ୟାକେଲ୍। ତାଙ୍କ ପଛେ ପଛେ, ଶୃଗାଳ ଏବଂ ଗଞ୍ଜା ପଛେ ପଛେ କେଉଁମାନେ ଦୌଡ଼ିଲେ?
ତାର ଆନ୍ସର ହେଉଛି ଦ ଓନର ଅଫ୍ ଦ ରୋଷ୍ଟର ରନ୍ ଆଫ୍ଟର ଦ ଜ୍ୟାକେଲ୍ ଦ ଓନର୍ସ ୱାଇଫ୍ ସନ୍ ଆଣ୍ଡ ଦେୟାର ନାଇବର୍ସ ଅଲସୋ ଜଏନ୍ ଦ ଓନର୍ ଆଣ୍ଡ ଦେ ଅଲ୍ ଚେଷ୍ଟ ଦ ଜ୍ୟାକେଲ୍ ତାର ଘର ମାଲିକ ଏବଂ ତାଙ୍କ ସ୍ତ୍ରୀ ପୁଅ ଏବଂ ଘର ପାଖାପାଖିରେ ଯେଉଁ ପଡ଼ିଶା ଲୋକମାନେ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଲେ ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଫୋର୍ରେ କ'ଣ ଅଛି ନା ହ୍ୱାଇ ଡିଡ୍ ଦେ ଚେସ୍ ଦ ଜ୍ୟାକେଲ୍ ତାର ଆନ୍ସର୍ କ'ଣ ଅଛି ନା ଦେ ଅଲ୍ ଚେସ୍ ଦ ଜ୍ୟାକେଲ୍ ଟୁ ଫ୍ରି ଦ ରୋଷ୍ଟର୍ ଫ୍ରମ୍ ଇଟ୍ ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଫାଇଭ୍ ହ୍ୱାଇ କୁଡ୍ ନଟ୍ ଦେ କ୍ୟାଚ୍ ଦ ଜ୍ୟାକେଲ୍ କାହିଁକି ସେମାନେ ଶୃଗାଳକୁ ଧରିପାରିଲେ ନାହିଁ ତାର ଆନ୍ସର୍ ହେଉଛି ଦ ଜ୍ୟାକେଲ୍ ୱାଜ୍ ଭେରି ଫାଷ୍ଟ ଆଣ୍ଡ ଇଟ୍ ୱାଜ୍ ମଚ୍ ଆହେଡ୍ ଅଫ୍ ଦ ପିପୁଲ୍ ଚେସିଂ ଇଟ୍ ସୋ ଦେ କୁଡ୍ ନଟ୍ କ୍ୟାଚ୍ ଇଟ୍ ସେମାନେ ଶୃଗାଳକୁ ଧରିପାରିଲେ ନାହିଁ କାରଣ ସେ ବହୁତ ଜୋରରେ ଦୌଡ଼ୁଥିଲା ଏବଂ ତାଙ୍କଠାରୁ ବହୁତ ଆଗରେ ସେ ଥିଲା ହେଲା କି ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ସିକ୍ସ ହ୍ୱାଇ ଡିଡ୍ ଦ ରୋଷ୍ଟର୍ ସେ ଦେଟ୍ ଇଟ୍ ୱାଜ୍ ହ୍ୟାପି ଟୁ ବି ୱିଥ୍ ଦ ଜ୍ୟାକେଲ୍ ଗଞ୍ଜା କାହିଁ କହିଲା ନା ସେ ତା ସହିତ ଖୁସିରେ ଅଛି ବୋଲି ତାର ଆନ୍ସର୍ କ'ଣ ଅଛି ନା ଦ ରୋଷ୍ଟର୍ ୱାଣ୍ଟେଡ୍ ଟୁ ବି ଫ୍ରି ଫ୍ରମ୍ ଦ ଜ୍ୟାକେଲ୍ ହୋଲ୍ ସୋ ଇଟ୍ ଲାଇଟ୍ ଟୁ ଫୋଲ୍ ଦ ଜ୍ୟାକେଲ୍ କାରଣ ସିଏ ଶୃଗାଳଠାରୁ ମୁକ୍ତି ହେବା ପାଇଁ ଚାହୁଁଥିଲା ତେଣୁକରି ତାକୁ ସିଏ ବୋକା ବନେଇଲା ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ସେଭେନ୍ ୱାଜ୍ ଇଟ୍ ରିଏଲି ହ୍ୟାପି ଅର୍ ଟେଲିଂ ଏ ଲାଏ ତାର ଆନ୍ସର୍ କ'ଣ ଅଛି ନା ଦ ରୋଷ୍ଟର୍ ୱାଜ୍ ଟେଲିଂ ଏ ଲାଏ ଇଟ୍ ୱାଜ୍ ନଟ୍ ରିଏଲି ହ୍ୟାପି ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଏଇଟ୍ ହ୍ୱାଟ୍ ଡିଡ୍ ଇଟ୍ ସେ ଆବାଉଟ୍ ଇଟ୍ସ ଓନର୍ ତାର ଆନ୍ସର୍ କ'ଣ ଅଛି ନା ଦ ରୋଷ୍ଟର୍ ସେଡ୍ ଦେଟ୍ ଇଟ୍ସ ଓନର୍ ୱାଜ୍ ଏ ମିସର୍ ଆଣ୍ଡ ହି ନେଭର୍ ଗେଭ୍ ଇଟ୍ ଏନିଥିଙ୍ଗ୍ ଟୁ ଇଟ୍ ସେ ଯେଉଁ ଗଞ୍ଜା ତାଙ୍କ ମାଲିକ ବିଷୟରେ କ'ଣ କହିଲା କହିଲା ଯେ ସିଏ ମୋ ମାଲିକ ଭଲ ଲୋକ ନୁହନ୍ତି ସେ ଜମାରୁ ଖାଇବା ପାଇଁ କିଛି ଦିଅନ୍ତି ନାହିଁ ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ନାଇନ୍ ହ୍ୱାଟ୍ ଡିଡ୍ ଦ ରୋଷ୍ଟର୍ ଆସ୍କ ଦ ଜ୍ୟାକେଲ୍ ଟୁ ଡୁ ଗଞ୍ଜାଟି ଶୃଗାଳକୁ କ'ଣ କରିବା ପାଇଁ କହିଲା ତାର ଆନ୍ସର୍ ହେବ କ'ଣ ନା ଦ ରୋଷ୍ଟର୍ ଆସ୍କ ଦ ଜ୍ୟାକେଲ୍ ଟୁ ଟେଲ୍ ଦ ପିପୁଲ୍ ଚେସିଂ ଦେମ୍ ଦେଟ୍ ଇଟ୍ ଇଜ୍ ହ୍ୟାପି ୱିଥ୍ ଦ ଜ୍ୟାକେଲ୍ସ କମ୍ପାନୀ ଗଞ୍ଜା କ'ଣ କହିଲା ଯେ ତମେ ମୋ ମାଲିକଙ୍କୁ କହିଦିଅ ମୁଁ ତୁମ ସହିତ ଭଲରେ ଅଛି